ମୁହଁର ହସ ନେଇଗଲା ଜୀବନ। ଦାନ୍ତ ସର୍ଜରୀ ବେଳେ ଯୁବକଙ୍କ ମୃତ୍ୟୁ। ସପ୍ତାହକ ପରେ ହୋଇଥାନ୍ତା ବିବାହ। ଭେଣ୍ଡିଆ ପୁଅକୁ ହରାଇ ହତବାକ ପରିବାର। ପଡ଼ିଥାନ୍ତା ହାତଗଣ୍ଠି, ବାଜିଥାନ୍ତା ସାହା ନାହିଁ। ବାଜା ବାଣ ରୋଷଣୀ ସବୁ ଥିଲା ଦୟା। ରାଜକୁମାର ବେଶରେ ଘୋଡ଼ା ଚଢ଼ି ଆଣିଥାନ୍ତେ ରାଜକୁମାରୀ, କିନ୍ତୁ ତା ଆଗରୁ ଉଠିଲା କୋକେଇ। ସାମାନ୍ୟ ସୁନ୍ଦର ଦିଶିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ସ୍ମାଇଲ୍ ଡିଜାଇନ୍ ଅପରେସନ୍ ବେଳେ 28 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ହାଇଦ୍ରାବାଦର ଅଭାବନୀୟ ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ମୃତ ଯୁବକ ଜଣକ ଲକ୍ଷ୍ମୀ ନାରାୟଣ ଭିଞ୍ଜମ। ଆଉ କିଛି ଦିନ ପରେ ଲକ୍ଷ୍ମୀଙ୍କୁ ବିବାହ ହେବାକୁ ସ୍ଥିର ହୋଇଥିଲା। ବିବାହ ପୂର୍ବରୁ ଟିକିଏ ସୁନ୍ଦର ଦିଶିବାକୁ ଚାହିଁଥିଲେ ସେ। ଏଥିପାଇଁ ହାଇଦ୍ରାବାଦର FMS ଡେଣ୍ଟାଲ ହସ୍ପିଟାଲରେ କରାଇଥିଲେ ସ୍ମାଇଲ୍ ଡିଜାଇନ୍ ଅପରେସନ୍, କିନ୍ତୁ ସର୍ଜରୀ ବେଳେ ଉଡ଼ିଯାଇଥିଲା ତାଙ୍କର ପ୍ରାଣବାୟୁ। ଅତ୍ୟଧିକ ଆନାସ୍ଥେସିଆ ହେତୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର। ସେପଟେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ହସ୍ପିଟାଲରେ ଲାଗିଥିବା CCTV ଆଧାରରେ ପୋଲିସ କରିଛି ଯାଞ୍ଚ। ଏମିତିକି ଅପରେସନ୍ କରିଥିବା ଡାକ୍ତର ଓ କ୍ଲିନିକ୍ ବିରୋଧରେ ତଦନ୍ତ ବି ଆରମ୍ଭ ହେଲାଣି, କାରଣ ସମ୍ପର୍କୀୟ କହିଛନ୍ତି ପୁଅ ମୃତ୍ୟୁ ପାଇଁ ଡାକ୍ତର ଦାୟୀ। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବାପା। ପିଲାର ସାମାନ୍ୟ ଭୁଲ ଭୋଗୁଛନ୍ତି ବାପା ମା। ଏବେ ପୁଅ ଚାଲିଗଲା, ସବୁ ଖୁସି ସରିଗଲା। କହିବେ କାହାକୁ, କିଏ ହେବ ସାହାରା? କେବଳ ବାହୁନି କାନ୍ଦିବା ସାର୍। ବ୍ୟୁରୋ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।